ହାଏ ସାଙ୍ଗମାନେ, ମୋ ସିନ୍ଦୁରର ଅଧିକାରୀ ଦେଖନ୍ତୁ। ଲାଲି ଆଜି ରାଗି କହୁଛନ୍ତି ସୁନ୍ଦରୀ ଆଉ ତା ଭଉଣୀ ସଉତୁଣୀ ମଧ୍ୟରେ କିଛି ଫରକ ସିନା ଦେଖିପାରୁନି, କିନ୍ତୁ ମୁଁ ଠିକ୍ ଜାଣିଛି ତା ଭଉଣୀର ଅସଲ ରୂପ କ'ଣ। ତାପରେ ଆଦି ଆସି କହୁଛନ୍ତି ଯେ ନତାଶାଙ୍କ ପାଇଁ ତମେ କ'ଣ ପ୍ଲାନ୍ କରିଛ। ତାପରେ ଲାଲି କହୁଛନ୍ତି ଯେ କାଲି ସକାଳେ ସେ ଉପର ମୁହଁର ସମସ୍ତ ଚାଲ ସବୁ ପଦାକୁ ଆସିବ। ଏହାପରେ ଆଦି ଦେଖିବା ସମୟରେ ନତାଶା ଗୋଟେ ଝାଡ଼ୁ ଧରି ଶାଲିନୀକି ମାରିବାକୁ ପଡ଼ଉଛନ୍ତି। ତାପରେ ଦେଖୁ ଦେଖୁ ଯେ ଶାଲିନୀଙ୍କ ଉପରେ ଗୋଟେ ଝିଟିପିଟି ଥବାରୁ ଏହାକୁ ନତାଶା ମାରିବାକୁ ଚାହୁଁଛନ୍ତି। ତାପରେ ନତାଶା କହୁଛନ୍ତି ଯେ ମୋ ମାହିର ଆଉ କିଛି ବି ହେବ ନାହିଁ, ମୁଁ ଅଛି ଯେ ପର୍ଯ୍ୟନ୍ତ। ତାପରେ ଲାଲି କହୁଛନ୍ତି ମୁଁ ଠିକ୍ ଜାଣିଛି ଏ ଉପର ମୁହଁର ଚାଲ କ'ଣ, କାଲି ସବୁ ସତ ପଦାକୁ ଆସିବ। କ'ଣ ନତାଶାର ଏ ବ୍ୟବହାର ଦେଖି ଲାଲି ମନରେ କିଛି ବି ଫରକ ଆସିବ କି? କ'ଣ ହେଉଛି ଆଜି ଆସନ୍ତୁ ଦେଖିବା ରାତି 8ଟା 30ରେ ମୋ ସିନ୍ଦୁରର ଅଧିକାରରେ।